ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ରବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଟ୍ୟାରୋ ବିଶାରଦ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କହିବି ଟ୍ୟାରୋଟ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି ଠାରୁ ଆରମ୍ଭ କରିବି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନ ଚର୍ଚ୍ଚା କାର୍ଯ୍ୟକ୍ରମ ସମ୍ପର୍କରେ। ଆଜି ଦୋଳ ପୂର୍ଣ୍ଣିମା, ଶ୍ରୀ ଚୈତନ୍ୟ ଦେବଙ୍କ ଜନ୍ମ ଉତ୍ସବ। 54 ଶ୍ରୀ ଚୈତନ୍ୟ ଦେବଙ୍କର ଜନ୍ମ ଉତ୍ସବ, 540 ଶ୍ରୀ ଜଗନ୍ନାଥଙ୍କର ରାଜାବେଶ, ଶ୍ରୀ ବିରଜା ଦେବୀଙ୍କର ଦୋଳ ଉତ୍ସବ, ଗ୍ରସ୍ତ ଦ୍ୱୟ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ, ଯାଜପୁରରେ ହୋଲି ଖେଳ। ଫାଲ୍ଗୁନ ମାସ ବା କୁମ୍ଭ ମାସ 19 ଦିନ, ମାର୍ଚ୍ଚ ମାସର 3 ତାରିଖ, ମଙ୍ଗଳବାର। ଆଜି ପୂର୍ଣ୍ଣିମା, 27 ଦଣ୍ଡ 22, ଅପରାହ୍ନ 5ଟା 4 ମିନିଟ ପର୍ଯ୍ୟନ୍ତ। ମଘା ନକ୍ଷତ୍ର 3 ଦଣ୍ଡ 33, ଦିବା 7ଟା 32 ମିନିଟ ପର୍ଯ୍ୟନ୍ତ। ଆଜି ସୁକର୍ମା ଯୋଗ, ଆଜି ବବକରଣ। ତେଣୁ ଆଜି ଜନ୍ମ ହେଉଥିବା ଶିଶୁର ସିଂହ ରାଶି, କ୍ଷତ୍ରିୟ ବର୍ଣ୍ଣ, ରାକ୍ଷସ ଗଣ। ଦିବା 7ଟା 32 ମିନିଟ ପରେ ନରଗଣ। ଆଜି ମୃତ୍ୟୁ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ। ଫଳଂ କୃଷି, ସନ୍ତାନ ହାନି। ହୋମାଦି ଶାନ୍ତି, ଅନ୍ନ, ବସ୍ତ୍ର, ସ୍ୱର୍ଣ୍ଣ, ମାସଦନ ଓ କାଂସ୍ୟ ପାତ୍ର ଦାନ। ଆଜି ପୂର୍ଣ୍ଣିମା ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କହିଲେ ଆମିଷ ଭୋଜନ ନିଷେଧ। ଅପରାହ୍ନ 5ଟା 4 ମିନିଟ ପରେ ପାଣି କଖାରୁ ଭୋଜନ ନିଷେଧ। ଆଜିର ଧର୍ମକୃତ୍ୟ ମନେ ରଖନ୍ତୁ। ଅଦ୍ୟ ଫାଲ୍ଗୁନ ମାସ ପୂର୍ଣ୍ଣିମା କୃତ ସ୍ନାନାଦି ବ୍ରତ ଉପବାସ, ସ୍ତ୍ରୀ ତୈଳବର୍ଜନ। ଆଜିର ପର୍ବ ଉତ୍ସବକୁ ଧ୍ୟାନ ଦିଅନ୍ତୁ। ଅଦ୍ୟ ସମସ୍ତ ଦେବାଦେବୀଙ୍କର ଦୋଳ ଉତ୍ସବ, ଶ୍ରୀ ବିରଜା ଦେବୀଙ୍କର ଫଗୁ ହୋରି ଉତ୍ସବ, ଚାଚେରୀ ନୂତନ ବିରଜା ପଞ୍ଜିକା ପଠନ। ଅଦ୍ୟ ଦେବାଦେବୀ ମନ୍ଦିରରେ ଫଗୁ ହୋରି ଉତ୍ସବ, ଯଥା ଅପ୍ରଭାତେ ନିଶାନାତେ ଅପ୍ରକାଶେ ଦିନେଶ୍ୱର ତତ୍ପ୍ରଭ ପ୍ରକର୍ତ୍ତବ୍ୟା ଦୋଳ ପରମ ସମ୍ଭତା ଇତି। ଅଦ୍ୟ ଦିବା 9ଟା 15 ମିନିଟରୁ ଦିବା 10ଟା 55 ମିନିଟ ମଧ୍ୟରେ ଗୋପାଳମାନଙ୍କର ଘଟ ନିମଜ୍ଜନ ସ୍ଥାପନ ଓ ଦୋଳ ଓ କୌଳିକ ପୂଜା ଆରମ୍ଭ। ଆଜିଠାରୁ 3 ଦିନ ରୂପସା, ପିଞ୍ଜା ବଣିଆ, ପତିଆ ରାଜପୁର, ବ୍ରାହ୍ମଣୀ ଗାଁ ଓ କାଳିମେଘା ଠାରେ ମିଳନ ଉତ୍ସବ। ଗଦା ଚୂଡ଼ାମଣି ଓ ଇରମଠାରେ 4 ଦିନ ବ୍ୟାପ୍ତ ଦୋଳଯାତ୍ରା ଉତ୍ସବ। ଯାଜପୁର ବୈତରଣୀ ନଦୀ ବାଲିରେ ବାରୁଣୀ ପଡ଼ିଆ ବାଲି ମିଳନ। ରାଜ୍ୟର ବିଭିନ୍ନ ସ୍ଥାନରେ ଓ ଗ୍ରାମ ସହରମାନଙ୍କରେ ଶ୍ରୀ ରାଧାକୃଷ୍ଣଙ୍କର ଫଗୁ ହୋରି ଖେଳ ଓ ମିଳନ ଉତ୍ସବ। ଅଦ୍ୟ ଶ୍ରୀ ଚୈତନ୍ୟ ଦେବଙ୍କର ଜନ୍ମ ଉତ୍ସବ। ତଦୁପଲକ୍ଷେ ରାଜ୍ୟର ବହୁ ସ୍ଥାନରେ ନାମ ସଂକୀର୍ତ୍ତନ ଯଜ୍ଞ ଉତ୍ସବ। ଅଦ୍ୟ ଦେବୀ ଦେବାଦେବୀ ସମୀପେ ଗ୍ରହ ବ୍ରାହ୍ମଣଙ୍କ ଦ୍ୱାରା ନୂତନ ପଞ୍ଜିକା ପଠନ। ଆରୋଡ଼ି ମୁଆଁ ଗ୍ରାମରେ ଗୋପାଳମାନଙ୍କର ଦ୍ୱାରା 5 ଦିନ ବ୍ୟାପ୍ତ ଶ୍ରୀ ରାଧାକୃଷ୍ଣଙ୍କର ପୂଜା ଉତ୍ସବ, ନାମଯଜ୍ଞ, ପୁରାଣ ପାଠ ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ବିବିଧ ହଳ ଆଜି ନିଷେଧ। ଅଦ୍ୟ ଗ୍ରସ୍ତଦ୍ୱୟ ଚନ୍ଦ୍ର ଗ୍ରହଣ ଯୋଗୁଁ ପ୍ରାତଃ 6ଟା 7ରୁ ସନ୍ଧ୍ୟା 6ଟା 47 ମିନିଟ ମଧ୍ୟରେ ଦେବନୀତି ପାକତ୍ୟାଗ ପାଳକେ ବିଶେଷ ଦ୍ରଷ୍ଟବ୍ୟ। ଧ୍ୟାନ ଦିଅନ୍ତୁ, ଆଉ ଥରେ ମୁଁ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହୁଁଛି। ଅଦ୍ୟ ଗ୍ରସ୍ତଦ୍ୱୟ ଚନ୍ଦ୍ର ଗ୍ରହଣ ଯୋଗୁଁ ପ୍ରାତଃ 6ଟା 7 ମିନିଟରୁ ସନ୍ଧ୍ୟା 6ଟା 47 ମିନିଟ ମଧ୍ୟରେ ଦେବନୀତି ଓ ପାକତ୍ୟାଗ ପାଳକେ ବିଶେଷ ଦ୍ରଷ୍ଟବ୍ୟ। ଅଦ୍ୟ ଗ୍ରସ୍ତଦ୍ୱୟ ଚନ୍ଦ୍ର ଗ୍ରହଣ ଯୋଗୁଁ ପ୍ରାତଃ, ଯାହାକି ମୁଁ ଯେଉଁ କହିଲି, ଏକଥାକୁ ଆପଣ ମନେ ରଖିବେ। ଅଶୁଭ ବେଳା ଆଉ ବାର ବେଳା ଦିବା 7ଟା 41 ମିନିଟ ପରେ 9ଟା 15 ମିନିଟ ମଧ୍ୟରେ। କାଳ ବେଳା ଦିବା 1 127 ମିନିଟ ପରେ 3ଟା 31 ମିନିଟ ମଧ୍ୟରେ। କାଳରାତ୍ରି 7ଟା 21 ମିନିଟ ପରେ 8ଟା 55 ମିନିଟ ମଧ୍ୟରେ। ଆଉ ଆଜିର ଶୁଭ ବେଳା ଅମୃତ ଯୋଗ, ଦିବା 8ଟା 31 ମିନିଟ ପରେ 10ଟା 55 ମିନିଟ ମଧ୍ୟରେ, ଦିବା 1 19 ମିନିଟ ପରେ 2ଟା 55 ମିନିଟ ମଧ୍ୟରେ, 4ଟା 11 ମିନିଟ ପରେ 5ଟା 48 ମିନିଟ ମଧ୍ୟରେ, ସନ୍ଧ୍ୟାରୁ 6ଟା 35 ମିନିଟ ମଧ୍ୟରେ, ରାତ୍ରି 9ଟା 1 ମିନିଟ ପରେ 11ଟା 24 ମିନିଟ ମଧ୍ୟରେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ସମ୍ପର୍କରେ ସଂକ୍ଷେପରେ ବାର୍ତ୍ତା ଆପଣମାନଙ୍କୁ। ଏବେ ଆସନ୍ତୁ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ସଂଗ୍ରହ କରିବା। ଏଇ 12ଟି କାର୍ଡ଼ରେ 12ଟି ରାଶି ସମ୍ପର୍କରେ ଆମେ ସଂକ୍ଷେପରେ ଦେଖିବା କ'ଣ ଆସୁଛି ମୋର ପ୍ରିୟ 12ଟି ରାଶି ବ୍ୟକ୍ତିମାନଙ୍କ ଭାଗ୍ୟରେ। ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରିବା ମୀନ ରାଶି ପର୍ଯ୍ୟନ୍ତ। ଜୟ ଶ୍ରୀକୃଷ୍ଣ। କ'ଣ ଆସୁଛି ମୋର ପ୍ରିୟ 12ଟି ରାଶି ବ୍ୟକ୍ତିମାନଙ୍କ ଭାଗ୍ୟରେ ମାର୍ଚ୍ଚ ମାସ 3 ତାରିଖ, ମଙ୍ଗଳବାର? ପ୍ରଥମେ ମେଷ ରାଶି। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି, କିଙ୍ଗ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି। ମୋର ପ୍ରିୟ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇଏ ବୁଧଙ୍କର କାର୍ଡ଼ ଅଛି। ଅବଶ୍ୟ ଆଜି ବୁଦ୍ଧି ବିବେକ ଦ୍ୱାରା କାର୍ଯ୍ୟ କରିବା ପାଇଁ ମନର ଉଦ୍ୟମ ଆପଣଙ୍କର ଜାରି ରହିବ। ସର୍ବଦା ସବୁ କାର୍ଯ୍ୟ କରିବା ପାଇଁ ତତ୍ପର ହେବେ କିମ୍ବା ଯଦି ଉଚିତ ଆଉ ଠିକ୍ ବୁଦ୍ଧି ଖର୍ଚ୍ଚ କରିବେ, ତାହେଲେ ଆଜି ଆପଣଙ୍କୁ ପରିଶ୍ରମର ମୂଲ୍ୟ ବା କ୍ୟାରିୟରର କିଛି ଭଲ ପ୍ରାପ୍ତି, ଫଳ ପ୍ରାପ୍ତିର ଯୋଗ ରହିବ। କିନ୍ତୁ ଯଦି ଆପଣଙ୍କର ମତି ବିଭ୍ରାନ୍ତ କରିବେ, କୌଣସି କଥାକୁ, କୌଣସି କାର୍ଯ୍ୟକୁ ଆପଣଙ୍କ ଭିତରେ ଆଜି ଗୋପନତା ରଖିବାର ଯୋଗ ଦେଖାଦେବ, ଯାହାକି ନିହାତି ଲୁକାୟିତ ଭାବରେ ରଖିବା, ଚାପିକି ରଖିବା, ଗୋପନ ଭାବରେ ରଖିବା, ଏଭଳି ମନୋଭାବ ଆପଣଙ୍କ ପାଖରେ ଆଜି ଦେଖିବାକୁ ମିଳିବ। ତେଣୁ ସେଥିପାଇଁ ହଇରାଣ ଯୋଗ, କର୍ମ ଚିନ୍ତା ଆପଣଙ୍କୁ ବେଶୀ ମନ ଭିତରେ ଘାଣ୍ଟିବାର ଯୋଗ ଦେଖାଦେବ। ତେବେ ମୋର ପ୍ରିୟ ମେଷ ରାଶିର ଭାଇ ଭଉଣୀମାନେ, ଆପଣମାନେ ଧ୍ୟାନ ଦିଅନ୍ତୁ ଯେ କି ଆଜି ବାସ୍ତୁ ସମ୍ମତ ବୃକ୍ଷରୋପଣ ବିଷୟରେ ମୁଁ କହିବି ଯେ କି ପୂର୍ବ ଦିଗରେ ପଣସ ଗଛ, ବରଗଛ, ଦକ୍ଷିଣରେ ଉଦମ୍ବର, ପଶ୍ଚିମରେ ତାଳ, ଅଶ୍ୱତ୍ଥ ଏବଂ ଉତ୍ତରରେ ପଣସ, ଆମ୍ବ ଗଛ ଶୁଭପ୍ରଦ ହୋଇଥାଏ ଆପଣମାନଙ୍କର ଗୃହର ଏସବୁ ଦିଗରେ। ତେବେ ଆଜି ମୁଁ କହିବି ଯେ କି ଧନ ହୀନ ହେବାର କାରଣ କାହିଁକି ମଣିଷକୁ ହୋଇଥାଏ। ମନେ ରଖନ୍ତୁ, ଗୁରୁବାରେ କେବେ ବି ଖଇ ଭାଜନ୍ତୁ ନାହିଁ, ଗୁରୁବାରେ ଆମିଷ ଭୋଜନ କରନ୍ତୁ ନାହିଁ, ଗୁରୁବାରେ କେବେ ବି ତୁଳା କିଣନ୍ତୁ ନାହିଁ। ଏସବୁ ଆମ ସଂସାର ମାଧ୍ୟମରେ ଗୃହର ସ୍ୱଚ୍ଛଳତା ପାଇଁ ପରମ୍ପରାକୁ ଜାଣିବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା ଯେ କି ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, ଟେନ୍ ଅଫ୍ ୱାନ୍ସ। ଆପଣଙ୍କ ମୁଣ୍ଡ ଭିତରେ କିଛି ଗୋଟେ ଭାରିପଣ ଆଜି ରହିବ। ଆପଣଙ୍କ ବୋଝକୁ ପରିବାର ସହିତ ହଉ କିମ୍ବା ଯାହା ସହିତ ହଉ ଆଜି ବାଣ୍ଟନ୍ତୁ, କାରଣ ଜଣେ ମଣିଷ ଦ୍ୱାରା ସବୁ କାର୍ଯ୍ୟ ସମ୍ଭବ ନୁହେଁ। ସମସ୍ତେ ମିଳିମିଶି କାମ କଲେ ଏବଂ ଜଣଙ୍କ ଉପରେ ବୋଝ ରହିଲେ ଚାପ ଅଧିକ ମାତ୍ରାରେ ପଡ଼ିଥାଏ। ତେଣୁ ଇଏ କାର୍ଡ଼ କହୁଛି, ଆପଣ ଯେକୌଣସି କାମ ଯେତେ ଉଦ୍ୟୋଗରେ କରୁଛନ୍ତି ବା ଖୁସି ମନରେ କରୁଛନ୍ତି, କିଛି ଦିନ, କିଛି ସମୟ ବିତିଲା ପରେ ଆପଣଙ୍କର ମତି ଡାଉନ୍ ହେଉଛି। ତେଣୁ ଆପଣ ନିଜ ଲୋକ, ନିଜର ପ୍ରିୟ ମଣିଷ, ଭଲ ପାଉଥିବା ବ୍ୟକ୍ତିଙ୍କୁ କିମ୍ବା ନିଜର ଆତ୍ମୀୟ ସୋଦରଙ୍କୁ ନିଜର ହସ ଖୁସି, ସୁଖ ଦୁଃଖକୁ ସେୟାର କରନ୍ତୁ। ପୁରା ଫୁଲ୍ ମନକୁ ମାନେ ଯାହାକୁ କହନ୍ତି ମନକୁ ପ୍ରଫୁଲ୍ଲିତ ରଖନ୍ତୁ। ନିଶ୍ଚିତ ଭାବରେ ଖୁସିରେ ଖୁସିରେ ସବୁ କାମ ଭଲରେ ହୋଇଥାଏ। ଆଉ ଯେତେ ନକାରାତ୍ମକ ଭାବନାକୁ ମନ ଭିତରେ ଜଡ଼ିତ କରିବେ, ସେଇ ନକାରାତ୍ମକର ଫଳ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ତେଣୁ ସବୁବେଳେ ସକାରାତ୍ମକ ଫଳ ବା ଫୁଲ୍ ଏନ୍ଜୟ, ଫୁଲ୍ ଖୁସି ମନରେ ପ୍ରତି କ୍ଷେତ୍ରରେ ଆପଣ ଟିକେ ଆଜି ଧ୍ୟାନ ରଖନ୍ତୁ। ଦ୍ରଷ୍ଟବ୍ୟ ମାନେ ଦ୍ରବ୍ୟ କିଛି ଆଜି ଆପଣଙ୍କର ନଷ୍ଟ ହେଇଯିବାର ରହୁଛି ଏବଂ ଆପଣଙ୍କ ମନ ଭିତରେ କୌଣସି କଥାକୁ ନେଇକି ଆକୁଳ ଆଉ ଚିତ୍ତ ଭୟ ମଧ୍ୟ ଆପଣଙ୍କର ଦେଖିବାକୁ ମିଳିପାରେ। ତେବେ ମୋର ପ୍ରିୟ ଯାହାକି ବୃଷ ରାଶିର ବ୍ୟକ୍ତିମାନେ, ମନେ ରଖନ୍ତୁ, ଆଜିର ବାସ୍ତୁ ସମ୍ମତ ବୃକ୍ଷ ରୋପଣ ବିଷୟରେ ମୁଁ ଆପଣଙ୍କୁ କିଛି ସୂଚନା ଦେଉଛି। ଆପଣମାନଙ୍କ ଗୃହର ସମୀପରେ ଲେମ୍ବୁ ଗଛ, ସୁପରି ପଣସ, ଆମ୍ବ, କେତକୀ, ଜାଇ, ଟଗର, ମଲ୍ଲି, ନଡ଼ିଆ, କଦଳୀ ଗଛ ରୋପଣ କଲେ ଲକ୍ଷ୍ମୀ ନିଶ୍ଚିତ ଭାବରେ ବୃଦ୍ଧି ହୋଇଥାନ୍ତି। ତେବେ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମନେ ରଖନ୍ତୁ, ଲାଉରେ କେବେ ଆମିଷ ମିଶାଇ ଖାଆନ୍ତୁ ନାହିଁ ଆଉ ଖଟ ଛାଇ ତଳେ କେବେ ଶୁଅନ୍ତୁ ନାହିଁ। ଏ କଥାକୁ ଆପଣମାନେ ଜାଣନ୍ତୁ। ଏ ବହୁତ ନକାରାତ୍ମକ ଭାବନାକୁ ଘରକୁ ଆଣିଥାଏ। ଏ କଥାକୁ ଆପଣମାନେ ଜାଣି ରଖିବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, ଇଏ ଟେନ୍ ଅଫ୍ ପେଣ୍ଟାକ୍ଲସ୍ ପଜିଟିଭ୍ କାର୍ଡ଼ ଅଛି। ଆପଣଙ୍କର ଆଜି ପରିବାର ସହ ଉତ୍ତମ ସମୟ ବିତାଇବେ। ଆପଣ ବହୁତ ଖୁସି ରହିବେ, ମନ ଫ୍ରି ରହିବ, ରିଲେସନସିପ୍ରେ ବହୁତ ଭଲ ରହିବ। ଆପଣଙ୍କ ସମ୍ପର୍କରେ ଏକ ମଜବୁତ ମୂଳଦୁଆ ରହିବ। ବ୍ୟବସାୟ କଥା କହିଲେ, ବ୍ୟବସାୟ କ୍ଷେତ୍ରରେ ଆପଣ ପରିବାର ବା ପିଲାମାନଙ୍କୁ ନେଇକି ବ୍ୟବସାୟ ଭଲ ରହିବ। ଆଉ ଚାକିରି କଥା କହିଲେ, ଯେଉଁମାନେ ଯୋଗାଯୋଗରେ ରହୁଛନ୍ତି, ଲମ୍ବା ସମୟ ପର୍ଯ୍ୟନ୍ତ ଚାକିରିର ଭଲ ସୁଯୋଗ ଆଜି ମିଳିବ। ମିଳିମିଶି କାର୍ଯ୍ୟ କରନ୍ତୁ, ବହୁତ ଭଲ ହେବ। ସ୍ୱାସ୍ଥ୍ୟ ଆଜି ଆପଣଙ୍କର ଭଲ ରହିବ। ଆପଣ କୌଣସି କାମ କରିବାକୁ ଚାହୁଁଛନ୍ତି, ପ୍ରଥମେ ମୂଳଦୁଆକୁ ଷ୍ଟ୍ରଙ୍ଗ ରଖନ୍ତୁ, କାର୍ଯ୍ୟ ନିଶ୍ଚିତ ସଫଳ ହେବ। ଆଜି ଆପଣଙ୍କ ପାଖରେ ପରିବାରର ସପୋର୍ଟ ରହିବ। ଫ୍ୟାମିଲି ମେମ୍ବରଙ୍କ ସହ ଖୁସି ନିଶ୍ଚିତ ରହିବେ। ଫ୍ୟାମିଲି ସହ ମିଶି କୌଣସି ବ୍ୟବସାୟ ଆରମ୍ଭ କରିବାକୁ ଉଦ୍ୟମ କରିପାରନ୍ତି। ରିଟାୟାରମେଣ୍ଟର କିଛି ପ୍ଲାନ୍ କରିପାରନ୍ତି। ତେଣୁ ଆଜି ଆପଣଙ୍କୁ ଉଚ୍ଚ ସମ୍ମାନ ନିଶ୍ଚିତ ପ୍ରାପ୍ତି ହେବ। ଆପଣ କାର୍ଯ୍ୟ ସିଦ୍ଧି ହେବ। କୁଟୁମ୍ବରେ ଆଜି ଆପଣଙ୍କୁ ସୁଖ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ବାସ୍ତୁ ସମ୍ମତ ବୃକ୍ଷରୋପଣ ବିଷୟରେ ମୁଁ ଆପଣଙ୍କୁ କହୁଛି। ମନେ ରଖନ୍ତୁ, ଆପଣଙ୍କର ଧାନ କ୍ଷେତର ଅତି ସମୀପରେ ଥିବା ଯାହାକି ଭୂଭାଗ ବହୁ ଆପଦ ବିପଦ ସୂଚକ। ଏଣୁ ଏ କ୍ଷେତକୁ ଲଗାଇ ଘର ତିଆରି କରିବା ଅନୁଚିତ। ତେଣୁ ଆପଣମାନେ ଏ କଥାକୁ ମନେ ରଖନ୍ତୁ। ଆଉ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମନେ ରଖନ୍ତୁ, ରାତିରେ ଦହି, ପିତା, ଆମିଷ ଖାଆନ୍ତୁ ନାହିଁ। ଖାଇବା ସମୟରେ ଅନ୍ନ ତଳେ ପକାନ୍ତୁ ନାହିଁ। ଏହାକୁ ଆପଣମାନେ ନିଶ୍ଚିତ ଭାବରେ ପିଲାମାନଙ୍କୁ ଶିକ୍ଷା ଦେବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, ଆପଣମାନଙ୍କୁ ମୁଁ କହିବି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି ଯେ କି ସେଭେନ୍ ଅଫ୍ ପେଣ୍ଟାକ୍ଲସ୍, କେତୁଙ୍କର କାର୍ଡ଼। ଅବଶ୍ୟ ପଜିଟିଭ୍ କାର୍ଡ଼ ଅଛି। କୌଣସି ଏକ କାର୍ଯ୍ୟକୁ ଆପଣଙ୍କ ଭିତରେ ଅପେକ୍ଷା କରିବାର ଯୋଗ ଆଜି ଦେଖାଦେବ। ପରିଶ୍ରମର ସଫଳତା ଆପଣଙ୍କୁ ମିଳିବ, କିନ୍ତୁ ଧୈର୍ଯ୍ୟ ସହିତ ଆପଣ ଅପେକ୍ଷା କରିବାକୁ ପଡ଼ିବ। ଆପଣ ଅତୀତରେ ଯାହା ବି ଯୋଗାଯୋଗ ବା ସଂଯୋଗ କରିଥିଲେ ବା ପରିଶ୍ରମ କରିଥିଲେ, ତାର ଫଳ ଆପଣଙ୍କୁ ନିଶ୍ଚିତ ମିଳିବ। ଧୈର୍ଯ୍ୟ ରଖି କାମ କରନ୍ତୁ। କିଛି କାର୍ଯ୍ୟ କରୁଛନ୍ତି ତେବେ ଧୈର୍ଯ୍ୟ ନ ହରାଇ ପରିଶ୍ରମ କରନ୍ତୁ। ସଫଳତା ଡେରିରେ ହେଲେ ବି କିନ୍ତୁ ଆପଣଙ୍କୁ ମିଳିବ। ଆପଣଙ୍କ କ୍ୟାରିୟରରେ, ଆପଣଙ୍କ ବ୍ୟବସାୟ ପାଇଁ ଯେତେ ହାର୍ଡ ବୁଦ୍ଧି ଖର୍ଚ୍ଚ କରିବେ, ତେବେ ସେତେ ଆପଣଙ୍କୁ ଭଲ ଫଳ ପ୍ରାପ୍ତି ନିଶ୍ଚିତ ହେବ। ତା ନହେଲେ ଆପଣଙ୍କୁ ସୁଖ ଆଜି ହାନି ହେଇପାରେ। ସୁଖ ଉପରେ କିଛି ବାଧାପ୍ରାପ୍ତ ଯୋଗ ଦେଖାଦେଇପାରେ। ତେଣୁ ଆପଣଙ୍କର କିଛି ସମସ୍ୟା ମନ ଭିତରେ ରହିବ ଆଜି। ତାହାକୁ ସମାଧାନ କରିବା ପାଇଁ ମନକୁ ଫୂର୍ତ୍ତି କରିକି କାର୍ଯ୍ୟ କରନ୍ତୁ, ସଫଳ ହେବ। ତା ନହେଲେ ସମସ୍ୟା ଆପଣଙ୍କ ଭିତରେ ସମାଧାନ ପାଇଁ ଗୁରେଇ ଘାଣ୍ଟି ହେଇପାରେ। ତେଣୁ ଆଜିର ମୁଖ୍ୟ କଥାକୁ ମନେ ରଖନ୍ତୁ। ବାସ୍ତୁ ସମ୍ମତ ବୃକ୍ଷରୋପଣ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ନିଷିଦ୍ଧ ବୃକ୍ଷ ଗୃହ ପାଖରେ କ'ଣ ନା ନିଷିଦ୍ଧ ବୃକ୍ଷ ସହ ସବୁ ଗୃହର ଦୂରବର୍ତ୍ତା ସ୍ଥାନରେ ଥିଲେ ଯାହାକି ଅଶ୍ୱରତ୍ନ ନାଶ ହୁଏ। ଶୁଭପ୍ରଦ ବୃକ୍ଷର ଉଚ୍ଚତା ଗୃହର ଉଚ୍ଚତା ଠାରୁ କମ ହେବା ଶୁଭ ସୂଚକ ଅଟେ। ଏ କଥାକୁ ଆପଣମାନେ ଜାଣନ୍ତୁ ଆଉ ଆଜିର ସ୍ପେଶାଲ କଥାକୁ ମନେ ରଖନ୍ତୁ, ଯାହାକି ଉଲଗ୍ନ ହୋଇ ଶୟନ କେବେ କରନ୍ତୁ ନାହିଁ। ହାତ, ପାଦ, ମୁହଁ ନ ଧୋଇ ଭୋଜନ କେବେ କରନ୍ତୁ ନାହିଁ। ଏ କଥାକୁ ଆପଣମାନେ ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ। ଏବେ ଆସନ୍ତୁ ଦେଖିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, ଆପଣମାନଙ୍କ ପାଇଁ କାର୍ଡ ଆସିଛି କୁଇନ୍ ଅଫ୍ ପେଣ୍ଟାକ୍ଲସ୍। ରାହୁଙ୍କର କାର୍ଡ, ପଜିଟିଭ କାର୍ଡ ଅଛି। ଆପଣଙ୍କ ପାଖରେ ସମ୍ବଳ ରହିବ, ଦାୟିତ୍ୱ ତୁଲେଇ ପାରିବେ, ମର୍ଯ୍ୟାଦାପୂର୍ଣ୍ଣ ଭାବରେ ଜୀବନ ବିତେଇ ପାରିବେ। କୌଣସି ପରିସ୍ଥିତିକୁ ଭାବିଚିନ୍ତି ଆପଣ କରନ୍ତୁ, ଆପଣଙ୍କୁ ସଫଳତା ମିଳିବ। କ୍ୟାରିୟରରେ ବହୁତ ଭଲ ଦିନ ଅଛି। କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲା ଯଦି, ତେବେ ଆପଣ ବିଶ୍ରାମ ନିଅନ୍ତୁ, ଆରାମ କରନ୍ତୁ, ସବୁ ଠିକ୍ ଠାକ୍ ହେଇଯିବ। ତେବେ ଆପଣଙ୍କର ମନ ଆଜି ସମ୍ପୂର୍ଣ୍ଣ ସ୍ୱାଧୀନତା ଭାବରେ ରହିବ। ଆଉ ମନେ ରଖନ୍ତୁ ଯିଏକି ଆପଣ ବ୍ୟୟ ବୃଦ୍ଧି ଆଉ କିଛି ବି ବାଧାବିଘ୍ନ ଆପଣଙ୍କ ସାମ୍ନାକୁ ମଧ୍ୟ ଆସିବାର ଯୋଗ ଦେଖାଦେଇପାରେ। ସେଥିପ୍ରତି ଆପଣ ସଜାଗ ରହିବା ଆବଶ୍ୟକ ଅଛି, ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ। ତେବେ ଆଜିର ବାସ୍ତୁ ସମସ୍ତ ବୃକ୍ଷରୋପଣ ବିଷୟରେ ମୁଁ ଆପଣଙ୍କୁ କହୁଛି, ମନେ ରଖନ୍ତୁ। ଗୃହରେ ଡାଳିମ୍ବ, ନାଗେଶ୍ୱର, ବେଲ, ପଣସ, ନଡ଼ିଆ ଆଦି ବୃକ୍ଷ ଗୁଡ଼ିକ ବାସ୍ତୁର କୌଣସି ସ୍ଥାନରେ ରହିଲେ ମଧ୍ୟ ଶୁଭପ୍ରଦ ନିଶ୍ଚିତ ହୋଇଥାଏ। ତେବେ ଆଜିର ସ୍ପେଶାଲ କଥାକୁ ମନେ ରଖନ୍ତୁ, ମୋର ପ୍ରିୟ ଯାହାକି ସିଂହ ରାଶିର ବ୍ୟକ୍ତିମାନେ, ଅମାବାସ୍ୟା ସଂକ୍ରାନ୍ତିରେ ହଳ କରନ୍ତୁ ନାହିଁ ଆଉ ଅମାବାସ୍ୟା ସଂକ୍ରାନ୍ତିରେ ତେଲ ଲଗେଇ ହୁଅନ୍ତୁ ନାହିଁ। ଏ କଥାକୁ, ପରମ୍ପରାକୁ ଆପଣ ମାନନ୍ତୁ, ନିଶ୍ଚିତ ଘର ଭଲରେ ଚଳିବ। ଏବେ ଆସନ୍ତୁ ଦେଖିବା ତୁଳା ରାଶିଙ୍କ, ସରି, କନ୍ୟା ରାଶିଙ୍କ ବିଷୟ। କନ୍ୟା ରାଶି, ଆପଣଙ୍କ ପାଇଁ କାର୍ଡ ଆସିଛି, ସେଭେନ୍ ଅଫ୍ ୱାନ୍ସ କାର୍ଡ ଆସିଛି। ତେଣୁ ମୋର ପ୍ରିୟ କନ୍ୟା ରାଶି, ଆପଣଙ୍କ ପାଇଁ କୌଣସି ସମସ୍ୟା ଭିତରେ ଆପଣ ଆଜି ଛନ୍ଦି ହେବାର ଯୋଗ ଦେଖାଦେଉଛି। ବହୁତ ତରବରିଆ ଆପଣ ରହିବେ, ବହୁତ ଦାୟିତ୍ୱ ତୁଲିବା ପାଇଁ ଉଦ୍ୟମ କରିବେ। କିଛି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯାଇପାରନ୍ତି, କିନ୍ତୁ ଆପଣଙ୍କର ପଥ ଆଜି ରୋଧ ହୋଇପାରେ, ପଥ ରୋଧ ହୋଇପାରେ, ମୋର ପ୍ରିୟ କନ୍ୟା ରାଶି। କିନ୍ତୁ ପ୍ରଥମରୁ ଷ୍ଟାର୍ଟିଂରୁ ଆପଣଙ୍କର ମନ ଆନନ୍ଦ ରହିପାରେ। ଧନ ଓ ସମ୍ମାନ ଲାଭ କରିବା ଉଦ୍ଦେଶ୍ୟ ଆପଣଙ୍କ ଇଚ୍ଛା ବି ରହିପାରେ। ତେଣୁ ଯାହା କରିବେ, ତରବରିଆ ହୋଇକି କୌଣସି କାର୍ଯ୍ୟ ଆଜି କରନ୍ତୁ ନାହିଁ। ତା ନହେଲେ କିଛି ବାଧାବିଘ୍ନ ଦେଖାଦେଇପାରେ। ତେଣୁ ହଡ଼ବଡ଼ରେ କୌଣସି କାର୍ଯ୍ୟ କଲେ ସଫଳ ହେବ ନାହିଁ। ତେଣୁ ଯାହା କରିବେ, ଧୀର ସ୍ଥିର ଭାବରେ ମାପି ଚୁପିକି କାର୍ଯ୍ୟ କରନ୍ତୁ, ନିଶ୍ଚିତ ବିଜୟ ହାସଲ କରିପାରିବେ। ତେବେ ଆଜିର ବାସ୍ତୁ ସମ୍ମତ ବୃକ୍ଷରୋପଣ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଗୃହର ରକ୍ତବର୍ଣ୍ଣ ଫୁଲ ଗଛ ରୋପଣ ଦ୍ୱାରା ରାଜଭୟ ସରକାରଙ୍କ ତରଫରୁ ଘଟେ। କ୍ଷୀର ଝରା ଗଛ ଯାହାକି ଘରେ ରଖିଲେ ପଶୁ ଭୟ ରହେ ଏବଂ ଶାଳ ଗଛ ବାସ୍ତୁଭୂମିରେ ଥିଲେ ଗୃହ ବିଚ୍ଛେଦ ମଧ୍ୟ ଘଟିଥାଏ। ତେଣୁ ମୋର ପ୍ରିୟ ଯାହାକି କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ମୁଖ୍ୟ କଥାକୁ ମନେ ରଖନ୍ତୁ ଯେ କି ସଭାରେ ବସି କିଛି କହିଲେ, ସଭାରେ ବସି ମିଛ କେବେ କୁହନ୍ତୁ ନାହିଁ ଆଉ ଋତୁମତୀ ନାରୀକୁ କେବେ ବି ରମଣ କରିବା ଉଦ୍ଦେଶ୍ୟ ଆପଣ ରଖନ୍ତୁ ନାହିଁ। ଇଏ ବହୁତ ଗୃହ ପ୍ରତି ଖରାପ ହୋଇଥାଏ, ନିଜ ପ୍ରତି ବିପଦ ଆଣିଥାଏ। ଏବେ ଆସନ୍ତୁ ଦେଖିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ଆପଣମାନଙ୍କ ପାଇଁ କାର୍ଡ ଆସିଛି, ଏସ୍ ଅଫ୍ ସୋର୍ଡସ କାର୍ଡ ଆସିଛି। ବହୁତ ସୁନ୍ଦର କାର୍ଡ ଆସିଛି। ତେବେ ତୁଳା ରାଶି, ଆପଣଙ୍କୁ ନୂଆ କିଛି କରିବାର ଚିନ୍ତାଧାରା ଆଜି ମନକୁ ଆସିବ କିମ୍ବା କୌଣସି କାର୍ଯ୍ୟକୁ ନେଇକି ଯୋଜନା ଆପଣ ମନ ଭିତରେ ତିଆରି କରିପାରନ୍ତି। କିଛି ତ ଗୋଟେ ଶୁଭାରମ୍ଭ କରିବା ପାଇଁ ମନରେ ଉଦ୍ୟୋଗ ରଖିଛନ୍ତି। ଯାହା ବି ନିଷ୍ପତ୍ତି ନେଉଛନ୍ତି, ତାହା ବି ଭଲ ରହିବ। ଯାହା ଜଣାଯାଉଛି, କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଆପଣଙ୍କ ସମ୍ପର୍କୀୟ କୌଣସି ବନ୍ଧୁ ଯୋଗାଯୋଗ ଦେଇପାରେ। ଯେଉଁମାନେ କ୍ୟାରିୟର କ୍ଷେତ୍ରରେ ଆଶାୟୀ ଅଛନ୍ତି ବା ଯୋଗାଯୋଗରେ ଅଛନ୍ତି, ନୂଆ ଚାକିରି, ନୂଆ ଦାୟିତ୍ୱ, ନୂଆ କାମ ହେଇପାରେ କିମ୍ବା ଚାକିରି ପ୍ରମୋସନ ମିଳିପାରେ। ଯଦି ବି ଅର୍ଥ ବାବଦରେ କହିବି ନିଷ୍ପତ୍ତି ନେଉଛନ୍ତି, ତେବେ ଭାବ ପ୍ରବଣତା ହୋଇ ନ ନେବା ଭଲ। ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଆପଣ କୌଣସି ଖରାପ ଅଭ୍ୟାସ ରଖିଥିଲେ ଛାଡ଼ି ଦିଅନ୍ତୁ, ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ଭଲ ରହିବ। ଆଜି ଆପଣଙ୍କ ହାତକୁ କୌଣସି କାରଣବଶତଃ କିଛି ଧନ ପ୍ରାପ୍ତି ହେବାର ଯୋଗ ଦେଖାଦେଉଛି, କିନ୍ତୁ ଆଜି ଘାତଚନ୍ଦ୍ର ହେତୁ ଟିକେ ସାବଧାନରେ ପ୍ରତି କାର୍ଯ୍ୟ କରିବା ପାଇଁ ଆପଣ ଚେଷ୍ଟା କରିବେ। ତେବେ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ବାସ୍ତୁ ସମସ୍ତ ବୃକ୍ଷରୋପଣ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଗୃହର ପୂର୍ବ ଦିଗରେ ପଣସ ଗଛ, ବରଗଛ, ଦକ୍ଷିଣରେ ଉଦମ୍ବର, ପଶ୍ଚିମରେ ତାଳ ଓ ଅଶ୍ୱତ୍ଥ ଏବଂ ଉତ୍ତରରେ ପଣସ, ଆମ୍ବ ଶୁଭପ୍ରଦ ହୋଇଥାଏ। ତେବେ ଆଜିର ନୀତିଦିନ ଜାଣିବା କଥାରେ ମୁଁ କହିବାକୁ ଚାହୁଁଛି, କନ୍ୟା ତୁଳା ମାସରେ ଶ୍ରାଦ୍ଧ ନ ଦେଲେ। କନ୍ୟା ତୁଳା ମାସରେ ଶ୍ରାଦ୍ଧ ନଦେଲେ ଧନହୀନ ହେବାର ଯୋଗ ଦେଖାଦେଇଥାଏ। ସକାଳ ଓ ସନ୍ଧ୍ୟାରେ ଶୟନ କଲେ ମଧ୍ୟ ଧନହୀନ ହେବାର କାରଣ ମଧ୍ୟ ହୋଇଥାଏ। ତେଣୁ ଏକଥାକୁ ଆପଣମାନେ ଜାଣିବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ଆପଣଙ୍କ ପାଇଁ କାର୍ଡ ଆସିଛି ଦ ହାଇ ପ୍ରିଷ୍ଟିସ୍। ଆପଣଙ୍କ ହାତରେ ବହୁତ କ୍ଷମତା ଆଜି ରହିବ। କୌଣସି କାରଣରୁ ଆପଣ ଅବଶ୍ୟ ଚିନ୍ତାଗ୍ରସ୍ତ ରହିପାରନ୍ତି। ଆପଣଙ୍କ ଭିତରେ ଗୋଟିଏ କଥା, ଲୋକଙ୍କୁ ଦେଖେଇବେ ଗୋଟେ କଥା, କିନ୍ତୁ ସବୁ ପରେ ବି ଆପଣଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ରହିବ। ଏ ପଜିଟିଭ କାର୍ଡ ଅଛି। କୌଣସି କାର୍ଯ୍ୟକୁ ଡିସିସନ ନେବାରେ ଟିକେ ତକଲିଫ ହେଲେ ବି ମଧ୍ୟ ଲୋକେ କ'ଣ କହିବେ, କ'ଣ ଭାବିବେ, ଆପଣଙ୍କୁ ଫରକ ପଡ଼ିବ ନାହିଁ। ଆପଣଙ୍କ ମନ ଯାହା କହୁଛି, ଆଜି ସେୟା କରନ୍ତୁ। କାରଣ ଆପଣଙ୍କର ଠାରେ ବହୁତ ଏକ୍ସପିରିଏନ୍ସ ଅଛି, ବହୁତ ନଲେଜ ଅଛି। ଆଗକୁ ବଢ଼ିବେ ଆଉ କିଛି କଥା ଗୋପନୀୟତା ଆପଣ ରଖିବେ ଆପଣଙ୍କ ଭିତରେ। ଆଉ ଆଜି ଆପଣଙ୍କର କାର୍ଯ୍ୟ, ଯେଉଁ କାର୍ଯ୍ୟ କରନ୍ତୁ ନା କାହିଁକି, କାର୍ଯ୍ୟରେ ଆପଣଙ୍କୁ ସଫଳ ହେବ। ଆଉ ମନ ଭିତରେ କିଛି ଆକୁଳ ଚିତ୍ତ ହଇରାଣ କରାଇବ ଯାହାକି ପାଇବା ପାଇଁ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର କାର୍ଯ୍ୟ ଆଜି ସଫଳ ନିଶ୍ଚିତ ଭାବରେ ହେବ। ତେବେ ଆଜିର ବାସ୍ତୁ ସନ୍ନତ ବୃକ୍ଷରୋପଣ ବିଷୟରେ ମୁଁ ଆପଣଙ୍କୁ କହୁଛି। ଗୃହର ସମୀପରେ ଲେମ୍ବୁ, ସପୁରୀ, ପଣସ, ଆମ୍ବ, କେତକୀ, ଜାଇ, ଟଗର, ମଲ୍ଲି, ନଡ଼ିଆ, କଦଳୀ ଗଛ ରୋପଣ କଲେ ଲକ୍ଷ୍ମୀ ବୃଦ୍ଧି ନିଶ୍ଚିତ ଭାବରେ ହୋଇଥାନ୍ତି। ଗୃହର ଏହିସବୁ ଦିଗରେ ଆପଣ ଏହିସବୁ ବୃକ୍ଷ ରୋପଣ କରିପାରିବେ। ତେବେ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବି ଯେ କି ଆପଣମାନେ ମନେ ରଖନ୍ତୁ, ନିଦରୁ ଯେତେବେଳେ ଉଠୁଛନ୍ତି, ମୁହଁ ନ ଧୋଇଲେ ମନେ ରଖନ୍ତୁ ଧନହୀନ ହେବାର କାରଣ ହୋଇଥାଏ। ଆଉ ବିନା ଆସନରେ ଭୂମିରେ ବସି ଖାଇଲେ ମଧ୍ୟ ଧନହୀନ ହେବାର କାରଣ ହୋଇଥାଏ। ଏ କଥା ପିଲାମାନଙ୍କୁ ଆପଣମାନେ ଶିଖେଇବେ, ପରମ୍ପରା ବଞ୍ଚି ରହିବ। ଏବେ ଆସନ୍ତୁ ଦେଖିବା ଧନୁ ରାଶିଙ୍କ ବିଷୟ। ଧନୁ ରାଶି, ଫୋର୍ ଅଫ୍ ସ୍ୱୋର୍ଡସ୍। ଆପଣ ମାନେ ଏହାର ମାନେ ଆପଣ ଯେଉଁ ପରିସ୍ଥିତି ଦେଇକି ଗତି କରୁଛନ୍ତି, ତା ବି ଏତେ ଖରାପ ନୁହଁ। କିନ୍ତୁ ନିଜକୁ ନିଜ ଆପଣ ଭାବୁଛନ୍ତି ବହୁତ ଖରାପରେ ଅଛନ୍ତି। କାରଣ ସବୁବେଳେ ଆପଣ ନେଗେଟିଭ ଭାବନା ମନ ଭିତରେ ରଖୁଛନ୍ତି। ଆପଣଙ୍କ ସାଥିରେ ସେତେ ନେଗେଟିଭ ସେଥିପାଇଁ ଘଟି ଚାଲିଛି। ତେଣୁ ଆପଣଙ୍କ ଭିତରେ ଡର ରହୁଛି। ମନି, କ୍ୟାରିୟର କ୍ଷେତ୍ରରେ ଓଭରଲୋଡ୍ ଟିକେ ରହିବେ, ବହୁତ ପ୍ରେସର ରହିବ, ଫାଇନାନ୍ସିଆଲ ପ୍ରେସରରେ ରହିବେ। ଅର୍ଥ ଚିନ୍ତା ଟିକେ ଆଜି ଦେଖାଦେବ। ନିଜକୁ ଖରାପ ଭାବନାକୁ ଠାରୁ ଦୂରେଇକି ରଖନ୍ତୁ। ଅର୍ଥ ଚିନ୍ତା ନିଶ୍ଚିତ ଭାବରେ ସୁଧୁରିଯିବ। ଖରାପ ଭାବନାକୁ ଦୂରେଇ ଦିଅନ୍ତୁ। ଧୀରେ ଧୀରେ ସବୁ କିନ୍ତୁ ଆପଣଙ୍କର ଠିକ୍ ହେଇଯିବ। ଆଜି ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଭାବ ବଢ଼ିବ। ସେବା, ଈଶ୍ୱରଙ୍କର ସେବା, ଗୁରୁ ବ୍ରାହ୍ମଣରେ ଭକ୍ତି, ଏସବୁ ଆଜି ଆପଣଙ୍କ ଠାରେ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ। ମୋର ପ୍ରିୟ ଧନୁରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କର କୁଶଳ ସମାଚାର, ପ୍ରଶଂସା, ପାରିବାରିକ ସୁଖ, ଶୁଭ କାର୍ଯ୍ୟ କିଛି ଯୋଗ ଦେଖାଦେବାର ସମ୍ଭାବନା ରହିପାରେ। ସଦ୍ଭାବନା ମନରେ ଆଜି ରଖନ୍ତୁ। ଆଜିର ମୁଖ୍ୟ କଥାକୁ ମନେ ରଖନ୍ତୁ। ବାସ୍ତୁ ସନ୍ନତ ବୃକ୍ଷରୋପଣ ବିଷୟରେ ମୁଁ କହିବି। ଯଦି ଆପଣ କୌଣସି ଜାଗାରେ ଗୃହ ନିର୍ମାଣ କରୁଛନ୍ତି, ଧାନ କ୍ଷେତର ଅତି ସମୀପରେ ଥିବା ଭୂଘାସ ବା ବହୁ ଆପଦ ବିପଦ ସୂଚକ। ଏଣୁ ଏ କ୍ଷେତକୁ ଲଗାଇ କେବେ ବି ଘର ତିଆରି କରିବା ଅନୁଚିତ। ତେବେ ଆଜିର ସ୍ପେଶାଲ କଥାକୁ ଧ୍ୟାନ ଦିଅନ୍ତୁ। ମୋର ପ୍ରିୟ ଯାହାକି ଧନୁରାଶିର ବ୍ୟକ୍ତିମାନେ, ଅନ୍ଧାର ଘରେ ଭୋଜନ କଲେ ଧନହୀନ ହୋଇଥାଏ। ଆଉ ପିନ୍ଧା ଲୁଗା କାନିରେ ବିଞ୍ଚି ହେଲେ ମଧ୍ୟ ଧନହୀନ ହୋଇଥାଏ। ଏ କଥାକୁ ଆପଣ ଜାଣିବା ଆବଶ୍ୟକ ରହୁଛି। ଏବେ ଆସନ୍ତୁ ଦେଖିବା ମକର ରାଶିଙ୍କ ବିଷୟରେ। ମକର ରାଶି, ଆପଣଙ୍କ ପାଇଁ କାର୍ଡ ଆସିଛି Queen of Wands card ଆପଣଙ୍କ ପାଇଁ ଆସିଛି। ମୋର ପ୍ରିୟ ମକର ରାଶିର ବ୍ୟକ୍ତିମାନେ, ତେବେ ଆପଣ ସବୁ କାର୍ଯ୍ୟକୁ ବହୁତ ଚତୁରତାର ସହିତ କରିବା ପାଇଁ ଉଦ୍ୟମ ରଖିବେ। ଭଲ ଭାବରେ ଜଣାଅଛି କାହା ଦ୍ୱାରା କେଉଁ କାର୍ଯ୍ୟ ଆପଣ କରିପାରିବେ। ତେବେ ସେ ବୁଦ୍ଧି ଆପଣ ଆଜି ଖର୍ଚ୍ଚ କରିବେ। କିନ୍ତୁ ଆଜି ଯେହେତୁ ଘାତଚନ୍ଦ୍ର ଅଛି, ତରବରିଆ ନ ହୋଇକି କୌଣସି କାର୍ଯ୍ୟ ଆପଣ କରନ୍ତୁ ନାହିଁ। ଧୀରସ୍ଥିର ଭାବରେ କରନ୍ତୁ ଏବଂ କାହାଠାରୁ କିଛି କାର୍ଯ୍ୟ ହାସଲ କରିବା ଉଦ୍ଦେଶ୍ୟରେ ଆପଣ ରହିବେ, ଲକ୍ଷ୍ୟରେ ରହିବେ। ପଜିଟିଭ କାର୍ଡ ଅଛି। ବହୁତ ଭଲରେ ଦିନ ଯିବ। ଆପଣଙ୍କର ଭାବିଥିବା କାର୍ଯ୍ୟକୁ ଆପଣ ନିଶ୍ଚିତ ହାସଲ କରିବେ। ଆଜି ଆପଣଙ୍କର ମନ ହର୍ଷ ଉଲ୍ଲାସ, ଅର୍ଥାଗମ, କୌଶଳତା, କାର୍ଯ୍ୟରେ ସଫଳ, ଗୃହରେ ଶାନ୍ତି, ବ୍ୟବସାୟରେ ଉନ୍ନତି, ଏସବୁ କିଛି ଦେଖାଦେବାର ଯୋଗ ଅବଶ୍ୟ ରହିବ। କିନ୍ତୁ ଘାତଚନ୍ଦ୍ର ହେତୁ ପ୍ରତି କ୍ଷେତ୍ରରେ ହାତେ ମାପି ଚାଖଣ୍ଡେ ଚାଲିଲେ ଶୁଭପ୍ରଦ ପାଇବେ। ତେବେ ଆଜିର ମୁଖ୍ୟ କଥାକୁ ମନେ ରଖନ୍ତୁ। ବାସ୍ତୁ ସମ୍ମତ କିଛି କଥା ମୁଁ କହୁଛି ବା ନିଷିଦ୍ଧ ବୃକ୍ଷ ମାନେ ଗୃହର ପାଖରେ ନିଷିଦ୍ଧ ବୃକ୍ଷ କ'ଣ ନା ସେସବୁ ଗୃହର ଦୂରବର୍ତ୍ତୀ ସ୍ଥାନରେ ଥିଲେ ଅଶୁଭତ୍ୱ ନାଶ ହୁଏ। କ'ଣ ନା ଶୁଭପ୍ରଦର ବୃକ୍ଷ ହେଲା ଉଚ୍ଚତା। ଗୃହର ଉଚ୍ଚତା ଠାରୁ କମ୍ ହେବା ଶୁଭ ସୂଚକ ଅଟେ। ତେଣୁ ଏସବୁ ଗଛ ଗୃହର ଦୂରରେ ଥିଲେ ବି ମଧ୍ୟ ଏହାର ପ୍ରଭାବ ମଧ୍ୟ ପଡ଼ିଥାଏ। ତେବେ ଆଜିର ସ୍ପେଶାଲ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ କହିବି, ମନେ ରଖନ୍ତୁ, ନଖ ମୁନରେ ଭୂମି କେବେ ବିଦାରନ୍ତୁ ନାହିଁ, ଧନହୀନ ହୋଇଥାଏ। ଆଉ ଗୁରୁଜନମାନଙ୍କୁ ଭକ୍ତି ନ କଲେ ମନେ ରଖନ୍ତୁ ଧନହୀନ ମଧ୍ୟ ହୋଇଥାଏ। ତେଣୁ ଆପଣମାନେ ଏ କଥାକୁ ସବୁ ପରମ୍ପରା ବଞ୍ଚେଇକି ରଖିବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ ଆସିଛି, ଷ୍ଟ୍ରେନ୍ଥ କାର୍ଡ ଆସିଛି, ଶନିଙ୍କର କାର୍ଡ। ଆପଣଙ୍କର ଇଏ ନିଜ କାର୍ଡ। ପରିଶ୍ରମ ବହୁତ କରିବେ। ଯାହା ବି କିଛି ଚିନ୍ତା କରନ୍ତୁ ନା କାହିଁକି, ତା ଧୀରେ ଧୀରେ ସଫଳ ହେବ ଆପଣଙ୍କର। କିନ୍ତୁ ତରବରିଆ ହେଲେ କିଛି ହେବ ନାହିଁ। କାରଣ ଶନି ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ନଜର ରଖୁଛନ୍ତି। ଯେହେତୁ ଶନି ନ୍ୟାୟର ଦାତା, ଦଣ୍ଡଦାତା, ଆପଣଙ୍କର ଧର୍ମ କର୍ମ ବିଚାରକୁ ଆପଣଙ୍କ ଫଳକୁ ପ୍ରଦାନ କରିବେ। ତେଣୁ ଆପଣ ପରିଶ୍ରମ ଚେଷ୍ଟା ଜାରି ରଖନ୍ତୁ, ଭାଙ୍ଗି ପଡ଼ନ୍ତୁ ନାହିଁ। ନିଶ୍ଚିତ ରେଜଲ୍ଟ ଆପଣଙ୍କର ଭଲ ରହିବ। କୌଣସି ପରିସ୍ଥିତିକୁ ହ୍ୟାଣ୍ଡେଲ କରିପାରିବେ। ଆଜି ଯେତେ ଦମଦାର ମଣିଷ ହଉ ବା ଜୀବଜନ୍ତୁ ହଉ, ତେଣୁ ଆପଣଙ୍କ କଣ୍ଟ୍ରୋଲରେ ରହିବ ଯେକୌଣସି। ପ୍ରୋବ୍ଲେମ୍ ହେଲେ ପଛେ ଆପଣଙ୍କ ପାଖରେ ସଲ୍ଭ ହେବ ହିଁ ହେବ। ଇଏ ମେଜର ଆର୍କାନା କାର୍ଡ଼ ଅଛି। ଆପଣଙ୍କର ସିଚୁଏସନ୍ ଅବଶ୍ୟ ଆପଣଙ୍କ ଫେଭରରେ ନାହିଁ, ତଥାପି ଆପଣଙ୍କ କଣ୍ଟ୍ରୋଲରେ ରହୁଥିବା ସମୟକୁ ଅପେକ୍ଷା କରି ନିଜର ବୁଦ୍ଧି ବଳରେ ପରିସ୍ଥିତିକୁ ସମ୍ଭାଳି ନେବେ। ଆଜି ଯେତେ ସବୁ ସମସ୍ୟା ଆସିବ, ସବୁ ସମସ୍ୟାକୁ ନିଜ କଣ୍ଟ୍ରୋଲରେ ରଖିବେ ଏବଂ ସଫଳତା ମଧ୍ୟ ଆପଣ ପାଇବେ। ଆଜି ଆପଣଙ୍କୁ କେହି ମିତ୍ର, ବନ୍ଧୁ, ପଡ଼ିଶା ଏମିତି ବି ସାହାଯ୍ୟ କରିପାରନ୍ତି। କିନ୍ତୁ ଆପଣ ମନେ ରଖନ୍ତୁ, ମନ ଭିତରେ ସାମାନ୍ୟ ଚିନ୍ତା ବୃଦ୍ଧି ପାଇବ, ପୀଡ଼ା ଟିକେ ରହିବ ଆଉ ସୁଖନାଶ ଟିକେ ଆପଣଙ୍କୁ ଦେଖା ଆଭାସ ମିଳିବ। ହେଲେ ବି ଆପଣଙ୍କୁ ହେଲ୍ପ ନିଶ୍ଚିତ ଭାବରେ ମିଳିବ। ମୋର ପ୍ରିୟ ଯାକି କୁମ୍ଭ ରାଶିର ବ୍ୟକ୍ତିମାନେ, କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ମୁଖ୍ୟ କଥାକୁ ମନେ ରଖନ୍ତୁ। ବାସ୍ତୁ ସମ୍ମତ ବୃକ୍ଷ ରୋପଣ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଗୃହର ପାଖରେ ଯଦି ଡାଳିମ୍ବ, ନାଗେଶ୍ୱର, ବେଲ, ପଣସ, ନଡ଼ିଆ ଆଦି ବୃକ୍ଷ ଗୁଡ଼ିକ ବାସ୍ତୁର ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ଶୁଭପ୍ରଦ ହୋଇଥାଏ। ଏ କଥାକୁ ଆପଣମାନେ ଜାଣି ରଖନ୍ତୁ। ଆଉ କ'ଣ ସବୁ କରିବେ ମୁଁ କହିବି। ଆପଣମାନେ ଧନହୀନ ହେବାର ଏକ ସ୍ପେଶାଲ କଥାକୁ ମୁଁ କହୁଛି, ମନେ ରଖନ୍ତୁ। ସ୍ନାନାନ୍ତେ ତୈଳ ଲଗାଇଲେ ମନୁଷ୍ୟ ଧନହୀନ ହୋଇଥାଏ। ସ୍ନାନ ପରେ କେବେ ବି ତୈଳ ଆଉ ଲଗାଇବେ ନାହିଁ। ସେଥିପାଇଁ ମଣିଷ ମଧ୍ୟ ଧନହୀନର କାରଣ ମଧ୍ୟ ହୋଇଥାଏ। ଏବେ ଆସନ୍ତୁ ଦେଖିବା ଯେ କି ମୀନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମୀନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି, ଟୁ ଅଫ୍ କପ୍ କାର୍ଡ଼ ଆସିଛି, ଯାହାକି ଆପଣ ଏଇ ଯେଉଁ ଟୁ ଅଫ୍ କପ୍ କାର୍ଡ଼ ଆସିଛି, ଆପଣଙ୍କ କଥାକୁ ଟିକେ ଲାଇନରେ ନିଅନ୍ତୁ, କାହା ସହ ସେୟାର କରନ୍ତୁ। କିଛି ତ ଜଣାଯାଉଛି ଆପଣଙ୍କ ପ୍ରତି ଘଟଣା ଘଟି ଘଟି ଆସୁଛି। ଆପଣଙ୍କ ସମ୍ପର୍କରେ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ, କୌଣସି ବି ସମ୍ପର୍କରେ ଯଦି କିଛି ମାନମଳିନ ହେଉଛି, ତାହେଲେ ଆପଣଙ୍କର କଥାକୁ ଆପଣଙ୍କ ସ୍ତ୍ରୀଙ୍କ ସାଥିରେ ହେଉ ବା ପତିଙ୍କ ସାଥିରେ ହେଉ, ଆପଣ କହିଲେ ସମସ୍ୟାର ସମାଧାନ ହେବ। ପୁରୁଣା କଥାକୁ ଧରିକି ବସନ୍ତୁ ନାହିଁ। ତାକୁ ସମାଧାନ କରିବା ପାଇଁ ଆଜି ବହୁତ ବଢ଼ିଆ ଦିନ। ଆପଣଙ୍କ ପାଇଁ ନୂଆ କିଛି ଆରମ୍ଭ କରିବାର ଏକ ଭଲ ଦିନ। ତେଣୁ ବର୍ତ୍ତମାନ ଯାହା ବି ପରିସ୍ଥିତି ଅଛି, ବହୁତ ଭଲ ଅଛି। ସମୟ ବହୁତ ଭଲ ଅଛି। କିଛି ବି ନୂଆ ଆରମ୍ଭ ଆଜି କରନ୍ତୁ। ଚାକିରି କରୁଥିଲେ ପ୍ରମୋସନର ଯୋଗ, ସପୋର୍ଟ ଆପଣଙ୍କୁ ମିଳିବ। ପାର୍ଟନର ବିଜନେସରେ ଲାଭ ମିଳିବ। ସ୍ୱାସ୍ଥ୍ୟ ସମସ୍ୟା ଥିଲେ ସୁଧାର ଆସିବ। ପ୍ରେମୀ ଯୁଗଳଙ୍କ ପାଇଁ କଳି ଝଗଡ଼ା ଥିଲେ ସମାଧାନ ହେବାର ସୁଯୋଗ ରହିବ। ତେଣୁ ଆଜି ଦୂରଯାତ୍ରା କିମ୍ବା ପାଖଯାତ୍ରା, କୌଣସି ସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି। ଆଜି ଆପଣ କାର୍ଯ୍ୟ ସଫଳ ହେବ। ସତ୍ ଚିନ୍ତା ଆପଣଙ୍କ ମନ ଭିତରେ ଜାଗ୍ରତ ହେବ। ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ବାସ୍ତୁ ସମସ୍ତ ବୃକ୍ଷରୋପଣ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ରକ୍ତବର୍ଣ୍ଣ ଫୁଲ ଗଛ ରୋପଣ ଦ୍ୱାରା ରାଜଭୟ ହୋଇଥାଏ। ଘର ପାଖରେ ଯଦି ଲାଲ ବର୍ଣ୍ଣର ଫୁଲ ଗଛ ରଖାଯାଏ, ସରକାରଙ୍କ ତରଫରୁ ଏସବୁ କଥା ଘଟିଥାଏ। କ୍ଷୀର ଝରା ଗଛ ଯୋଉ ଘରେ ରଖିଲେ ପଶୁ ଭୟ ରହେ ଓ ଶାଳ ଗଛ ବାସ୍ତୁଭୂମିରେ ଥିଲେ ଗୃହରେ ବିଚ୍ଛେଦ ମଧ୍ୟ ଘଟିଥାଏ। ତେଣୁକରି ଆପଣମାନେ ଏସବୁ ବୃକ୍ଷ ପ୍ରତି ଧ୍ୟାନ ରଖିବା ଆବଶ୍ୟକ ଅଛି। ଆଉ ଆଜିର ସ୍ପେଶାଲ କଥାକୁ ମନେ ରଖନ୍ତୁ। ମଣିଷ ଧନହୀନ କ'ଣ ପାଇଁ ହୋଇଥାଏ, କେତୋଟି କଥା ମୁଁ ଆପଣଙ୍କୁ ସୂଚନା ଦେଉଛି। ଗୁରୁବାର କେବେ ଖଇ ଭାଜନ୍ତୁ ନାହିଁ, ଧନହୀନ ହେବାର ଲକ୍ଷଣ ଦେଖାଦେଇଥାଏ। ଗୁରୁବାର ଆମିଷ ଖାଇଲେ ଧନହୀନ ହେବାର ହୋଇଥାଏ। ଗୁରୁବାର ତୁଳା କେବେ କିଣନ୍ତୁ ନାହିଁ, ମଣିଷ ମଧ୍ୟ ଧନହୀନ ହେବାର ଯୋଗ ଦେଖାଦେଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା 12ଟି ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କିଛି ଉପସ୍ଥାପନାରେ ଆପଣମାନଙ୍କର ଜାଣିବା କଥା। ତେବେ ଆଜି ତ କାର୍ଯ୍ୟକ୍ରମର ସମୟ ହୋଇଛି। ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ମୁଁ କହି ରଖୁଛି ଯେ ଆମେ ସ୍କ୍ରିନ୍ ଉପରେ ନମ୍ବର ଦେଇଛୁ। ଯେଉଁମାନଙ୍କର ଜନ୍ମ ଜାତକ ବିଷୟରେ ଜାଣିବା, ପ୍ରତିକାର କରିବା, କାହିଁକି ଦୁର୍ଦିନ ସମସ୍ୟାରୁ ଉଦ୍ଧାର ପାଇପାରୁନାହାନ୍ତି, ସମସ୍ୟାର ସମାଧାନ କିପରି ହେବ, ଯଦି ଆପଣଙ୍କର ଦୀର୍ଘ ଦିନ ଧରି ବା ବଂଶ ପରମ୍ପରା ଧରିକି ଗଡ଼ି ଗଡ଼ି ଆସୁଥିବା କୌଣସି ଅଭିଶାପ କଥା ହେଉ, କୌଣସି ରୋଗ ଲାଗି ରଖିବା କଥା ହେଉ ବା କୌଣସି ସମସ୍ୟାର ସମାଧାନ ଯଦି ଆପଣ ବଦଳାଇବାକୁ ଚାହୁଁଛନ୍ତି, ତାହେଲେ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ଯୋଡ଼ି ହୁଅନ୍ତୁ। ନମ୍ବର ଦିଆଯାଇଛି। ପ୍ରତ୍ୟେକ ସନ୍ଧ୍ୟା 6ରୁ ରାତି 9 ଭିତରେ ଯୋଗାଯୋଗ କରିପାରିବେ। ଯେକୌଣସି ସମସ୍ୟା ହେଉନା କାହିଁକି, ପ୍ରତି ସମସ୍ୟାର ସମାଧାନ ଅଛି। ତେଣୁ ଭଗବାନ ଯେତେବେଳେ ସମସ୍ୟା ତିଆରି କରିଛନ୍ତି, ସମାଧାନ ମଧ୍ୟ ଭଗବାନ ତିଆରି କରିଛନ୍ତି। କିନ୍ତୁ ମଣିଷ ଯୋଗାଯୋଗ ଆଉ କର୍ମ କରିବା ଆବଶ୍ୟକ ଅଛି। କର୍ମ କରିଣ ଫଳ ପାଇ ପ୍ରାଣିତା ଅବଶ୍ୟ ଭୁଞ୍ଜଇ। କର୍ମ ନ କରି ଭାବନାରେ ସମୟ ଅତିବାହିତ କଲେ ଭାବି ଭାବି ଦିନ ସରିଯାଏ, କିନ୍ତୁ ବୟସ ବଢ଼ିଯାଏ। ତେବେ ଆଜି ତ ସମୟ ହୋଇଛି, ଆପଣମାନଙ୍କ ଠାରୁ ବିଦାୟ ନେଇ ରହୁଛି। ନମସ୍କାର।